ଜାତୀୟ ସେବା ଯୋଜନା ବା ନ୍ୟାସନାଲ ସର୍ଭିସ ସ୍କିମ୍ ହେଉଛି ଏକ ଜନସେବା କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଅର୍ଥାତ୍ 1969 ମସିହା ସେପ୍ଟେମ୍ବର 24ରେ 37ଟି ଅନୁଷ୍ଠାନର 40,000 ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜାତୀୟ ସେବା ଯୋଜନାର ପ୍ରାରମ୍ଭ ଘଟିଥିଲା। କିନ୍ତୁ ଆଜି 38 ଲକ୍ଷ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ 16,659 ଅନୁଷ୍ଠାନକୁ ନେଇ ଏନ୍ଏସ୍ଏସ୍ ଏକ ବିଶାଳ ଯୋଜନାରେ ପରିଣତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଜୀବନକୁ ଆବିଷ୍କାର କରିବାର ପ୍ରକୃଷ୍ଟ ପନ୍ଥା ହେଉଛି ସେବା। The best way to find yourself is to lose yourself in the service of others. ଜାତୀୟ ସେବା ଯୋଜନା ଏହି ମହାନ ଆଦର୍ଶକୁ ନିଜର ସ୍ଲୋଗାନ ମାଧ୍ୟମରେ ପରିବ୍ୟାପ୍ତ କରିଥାଏ। ନଟ୍ ମି ବଟ୍ ୟୁ, ମୁଁ ନୁହଁ କେବଳ ତୁମେ। ଏହି ଉଚ୍ଚ ଆଦର୍ଶରେ ସମାଜକୁ ପରିଚାଳିତ କରିବାର ମହାନ ପରମ୍ପରା ହେଉଛି ଜାତୀୟ ସେବା ଯୋଜନା ବା ନ୍ୟାସନାଲ ସର୍ଭିସ ସ୍କିମ୍। ବାସ୍ତବରେ ଏକଥା ହେଉଛି ସାମାଜିକ ପ୍ରଗତିର ଚାବିକାଠି ଏବଂ ସମାଜ ପାଇଁ ସେବା ପ୍ରଗତିକୁ ପ୍ରୋତ୍ସାହିତ କରିବାର ଏକମାତ୍ର ମାଧ୍ୟମ। ଜାତୀୟ ସେବା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀ ସେବା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱକୁ ବଳିଷ୍ଠ କରିବାର ଅଶେଷ ସୁଯୋଗ ପ୍ରାପ୍ତ କରିଥାନ୍ତି। ନ୍ୟାସନାଲ ସର୍ଭିସ ସ୍କିମ୍ର ସ୍ଥାପନ ଦିବସ ଅବସରରେ ପିପୁଲ୍ସ କଲେଜ ବୁଗୁଡା ସମସ୍ତ ଏନ୍ଏସ୍ଏସ୍ ଭଲେଣ୍ଟିୟରଙ୍କୁ ଅସରନ୍ତି ଶୁଭେଚ୍ଛା ଜଣାଉଛି। ନଟ୍ ମି ବଟ୍ ୟୁ।